ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କେତୋଟି ଇଣ୍ଟରେଷ୍ଟେଡ଼ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମୁଣ୍ଡବିନ୍ଧା ହେଲେ କେଉଁ ତେଲ ମାଲିସ କଲେ ଆରାମ ମିଳେ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ଜଡ଼ା ତେଲ, ଅପସନ୍ ସି କର୍ପୂର ତେଲ, ଅପସନ୍ ଡି ବାଦାମ ତେଲ। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଜଡ଼ା ତେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସକୁ ଗରମ କରି ଲଗାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମପତ୍ର, ଅପସନ୍ ଡି ପିଜୁଳି ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିମପତ୍ର। ପରବର୍ତ୍ତୀ ପ୍ରଶ୍ନ, ତରକାରୀରେ କେଉଁ ପତ୍ର ପକାଇବା ଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୋଦିନା ପତ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ବ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ମଧୁମେହ, option C blood pressure, option D କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁମେହ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ଗଛର ଫୁଲ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ବାତ, ଅପସନ୍ ସି ଗଳାରେ ଦରଜ, ଅପସନ୍ ଡି ବ୍ଲଡ଼ ପ୍ରେସର। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ଜାଣିନେବା, ଅପସନ୍ ସି ଗଳାର ଦରଜ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।